ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗାଳ୍ପିକ ବାମାଚରଣ ମିତ୍ରଙ୍କ ଦ୍ୱାରା ଲିଖିତ ପକ୍ଷାଘାତ ଗଳ୍ପର ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା, ତା ସହିତ କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଉତ୍ତର ଦେବେ। ତାହେଲେ ଆରମ୍ଭ କରିବା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଯିବା ପ୍ରଶ୍ନ ନମ୍ବର 1କୁ। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ମଧୁମେହ ରୋଗରେ, ଅପସ୍ମାର ରୋଗରେ, ପକ୍ଷାଘାତ ରୋଗରେ, ରକ୍ତଚାପ ରୋଗରେ। କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? 58 ବର୍ଷ ବୟସରେ, 55 ବର୍ଷ ବୟସରେ, 60 ବର୍ଷ ବୟସରେ ନା 62 ବର୍ଷ ବୟସରେ? କେତେ ବର୍ଷରେ ଦୁର୍ଯ୍ୟୋଧନ ବାବୁ ପେନ୍ସନ୍ ନେଲେ? କ'ଣ ହେବ ଠିକ୍ ଆନ୍ସର୍? ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନ୍ସନ୍ ଗ୍ରହଣ କଲେ ବା ପେନ୍ସନ୍ ନେଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ ଧରି, 31 ବର୍ଷ ଧରି, 32 ବର୍ଷ ଧରି, 34 ବର୍ଷ ଧରି। କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନ ବାବୁ 30 ବର୍ଷ ଧରି ଚାକିରି କରିଥିଲେ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? 2ଟି ପୁଅ, ଗୋଟିଏ ପୁଅ, 3ଟି ପୁଅ, 4ଟି ପୁଅ। କେତୋଟି ପୁଅ ଥିଲେ ଦୁର୍ଯ୍ୟୋଧନ ବାବୁଙ୍କର? କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁଅ ଥିଲେ ବା 3ଟି ପୁଅ। ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ, ପିତା କନ୍ୟା ମାଧ୍ୟମରେ ଅମର ହୁଏ, ପିତା ପତ୍ନୀ ମାଧ୍ୟମରେ ଅମର ହୁଏ, ପିତା ଭ୍ରାତା ମାଧ୍ୟମରେ ଅମର ହୁଏ। କ'ଣ ହେବ ଠିକ୍ ଉତ୍ତର? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲା? ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲା? ନେତା ହେବା ପାଇଁ, ଅଭିନେତା ହେବା ପାଇଁ, ସୁବକ୍ତା ହେବା ପାଇଁ, ଦାର୍ଶନିକ ହେବା ପାଇଁ। କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ ନେତା ହେବା ପାଇଁ ଆଗେଇ ଚାଲିଥିଲେ। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ଫୁଲମାଳ ଧରି, ଉପହାର ଧରି, ମଦ ବୋତଲ ଧରି, ଭାଗବତ ଗ୍ରନ୍ଥ ଧରି। ମଝିଆ ପୁଅ ହାତରେ ମଦ ବୋତଲ ଧରି ପିତା ଦୁର୍ଯ୍ୟୋଧନ ପାଖକୁ ଆସିଥିଲେ। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ମଧ୍ୟରାତ୍ରରେ, ଆସନ୍ତାକାଲି ସକାଳେ, ଅନେକ ରାତିରେ, ସନ୍ଧ୍ୟାବେଳେ। କ'ଣ ହେବ ଠିକ୍ ଉତ୍ତର? ଘରର ସମସ୍ତେ ଅନେକ ରାତିରେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବିଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରଙ୍କୁ କୁଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅକୁ, ନା ମଝିଆ ପୁଅକୁ, ନା ତୃତୀୟ ପୁଅକୁ, ନା ପୋଷ୍ୟପୁତ୍ରକୁ? କାହାକୁ ଦୁର୍ଯ୍ୟୋଧନ ବାବୁ କୁଳର କଳଙ୍କ ବୋଲି ଭାବିଥିଲେ? କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନ ବାବୁ ତାଙ୍କର ତୃତୀୟ ପୁତ୍ରକୁ କୁଳର କଳଙ୍କ ବୋଲି ଭାବିଥିଲେ। କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? କେଉଁ ପୁତ୍ର ପାଖରେ ନିଜର ଜୀବନର ସବୁ ଦୋଷ ଦୁର୍ବଳତା ଗୁଡ଼ିକ ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? କେଉଁ ପୁତ୍ର ପାଖରେ? ପୋଷ୍ୟପୁତ୍ର ପାଖରେ, ନା ତୃତୀୟ ପୁତ୍ର ପାଖରେ, ନା ମଝିଆ ପୁତ୍ର ପାଖରେ, ନା ବଡ଼ ପୁତ୍ର ପାଖରେ? କେଉଁ ପୁତ୍ର ପାଖରେ? କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନ ବାବୁ ନିଜର ତୃତୀୟ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଗୁଡ଼ିକ ଖୋଲି କହିଦେବାକୁ ତାଙ୍କର ଇଚ୍ଛା ହେଲା। ଏତିକି ଥିଲା ସମ୍ଭାବ୍ୟମୂଳକ ପ୍ରଶ୍ନ ଉତ୍ତରର ଆଲୋଚନା। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? କାହା ଉପରେ? ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରୁଥାନ୍ତି? ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରୁଥାନ୍ତି? କେଉଁ ଆଡ଼କୁ? କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନ ବାବୁ ଆକାଶକୁ ଚାହିଁ ପାନ ପାକୁଳି କରୁଥାନ୍ତି। ଯେହେତୁ କି ତାଙ୍କର କାହା ସହିତ ମାନସିକ ସଂଯୋଗ ନଥିଲା, ତେଣୁ ସେ ନିଜେ ଏକା ଏକା ଆକାଶକୁ ଚାହିଁ ଖାଲି ପାନ ପାକୁଳି ହିଁ କରୁଥାନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? କେଉଁ ରୋଗରେ? ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? କେଉଁ ବୟସରେ? କ'ଣ ହେବ ଠିକ୍ ଉତ୍ତର? 55 ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ ଏବଂ 55 ବୟସରେ ସେ ନିଜର ପେନ୍ସନ୍ ମଧ୍ୟ ଗ୍ରହଣ କରିଥିଲେ। କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ? କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ? କିଏ ରହୁଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ଦ୍ୱିତୀୟ ପକ୍ଷ ସ୍ତ୍ରୀ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ। ଏଠି ଦୁର୍ଯ୍ୟୋଧନ ବାବୁଙ୍କର ସ୍ତ୍ରୀଙ୍କ କଥା କୁହାଯାଇଛି। ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଲେ, ମାନେ ନୂତନତା ଆଣିଲେ? ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଲେ? କାହାକୁ ନବ୍ୟା କରିଲେ? ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ ନିଜର ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ ନବ୍ୟା କରିଲେ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଆମେ ସମସ୍ତେ ଜାଣିଛନ୍ତି ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁଅ ବୋଲି ଏହି ପକ୍ଷାଘାତ ଗଳ୍ପରେ ବର୍ଣ୍ଣନା କରାଯାଇଛି। ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ଦୁର୍ଯ୍ୟୋଧନ ବାବୁଙ୍କର ମଝିଆ ପୁଅ କ'ଣ ହାତରେ ଧରି ପ୍ରବେଶ କଲେ? କ'ଣ ହେବ ଠିକ୍ ଉତ୍ତର? ଦୁର୍ଯ୍ୟୋଧନ ବାବୁଙ୍କର ମଝିଆ ପୁଅ ହାତରେ ମଦ ବୋତଲ ଧରି ପ୍ରବେଶ କଲେ। ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର କ'ଣ ପିନ୍ଧି ଆସିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁତ୍ର କ'ଣ ପିନ୍ଧି ଆସିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁତ୍ର ଗେରୁଆ ଲୁଗା ପିନ୍ଧି ଆସିଥିଲେ। ଏତିକି ଥିଲା ପକ୍ଷାଘାତ ଗଳ୍ପର ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତରର ଆଲୋଚନା ଆଉ କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା। ଆଲୋଚନାଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇଦେବେ। ରହୁଛି, ଧନ୍ୟବାଦ।